জয় কিরা মাতা কি ফর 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 মহল মালদা ଆମେ ଆସିଗଲୁ ଆଉ ଡେରି କରନି ପୂଜା ସାମଗ୍ରୀ ସବୁ ରେଡି କର କଣ ବନ୍ୟା ସେ ବାଡ଼ି ବସା ବୁଢ଼ା ପରା ଘରେ ନାହିଁ ବୁଢା ଭାଇ ଏଇ ଟାଇମରେ ଆସିଲେ ଟିକେ ରାସ ଲୀଳା କରିଦେବା ରାସ ଲୀଳାଟା ତମ ପାଇଁ କିଳା ହେଇଯିବ ସେ ବୁଢ଼ା ଆସିଲେ କିଳା ସବୁ କିଳାକୁ ଫେସ୍ କରିବାର ଶକ୍ତି ମୋ ପାଖରେ ଅଛି ପ୍ରିୟ ହେଲେ ତମେ ଆଉ ଡେରି କରନି ବିରହର ଜଳାକୁ ମୁଁ ଆଉ ସହି ପାରୁନି ଯେତେ ଶୀଘ୍ର ପାରୁଛ ମୋ ବାହୁ ବନ୍ଧନକୁ ଚାଲି ଆସ ପ୍ରିୟ ଚାନ୍ଦୁ ମୁଁ ବି ଆଉ ବିରହର ଜଳା ସହି ପାରୁନି ଚାନ୍ଦୁ ଆଉ ଡେରି କରନି ପ୍ରିୟ ଆସ ବାଡ଼ି ପଡ଼ା ବୁଢ଼ା ଆସୁଛି ବୋଧେ এই কাগজটা রাখো কোন কাগজ যে বুড়িটার টিক করছিল নিয়ে এসো সেই সমস্ত সম্পত্তি এসেছিলা বলতে হচ্ছে আচ্ছা জয় কিরা মাতা কি ফর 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 মহাল মান্ডা মাস ହେଲାଣି ବାହାଘର ଏପର୍ଯ୍ୟନ୍ତ ବିଛଣା ଅଲଗା ଯଦି ଘାସ ପ୍ରବଳ ଷଣ୍ଢ ଉପାସ ଆଜି ମାଲ ମାରିକି ଆସିଛି ମାନେ ଖେଳ କରିବି জয় কিরা মাতা কি ফর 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 মহাল মান্ডা ବାବା ଆଡଭାନ୍ସ ବାବା ଠିକ ଅଛି ବାବା ଆସୁଛନ୍ତି ଆପଣ ଆପଣଙ୍କ କାମ ଖାଇଲେ ମୋ କାମ ମୁଁ ଆରମ୍ଭ କରିବି ପୂଜା ଆରମ୍ଭ ହେବାର ସମୟ ହେଇନି ବର୍ଷ ତୃତୀୟ ଚନ୍ଦ୍ର ଉଦୟ ହେବା ପର୍ଯ୍ୟନ୍ତ ଦୀପ ଲାଗିପାରିବନି ଆଉ ଇଏ ପୂଜାରେ କ'ଣ ଏତେ କଟକଣା ଏ ତ ପୂଜା ସରୁ ସରୁ ରାତି ପାଇଯିବ জয় কিরা মাতা কি ফর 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 মহাল মন্ডা রাত্র পাহিবা পূর্বରୁ ପୂଜା କାର୍ଯ୍ୟ ମୁଁ ଶେଷ କରିଦେବି ବତ୍ସ ଶୁଣା ବତ୍ସ ଏ ପୂଜାରେ ତମର ବି କିଛି ଦାୟିତ୍ୱ ଅଛି ତୁମ୍ଭେ ଯେହେତୁ ତାର ପତି ତେଣୁ ଏ ପୂଜାରେ ତମର ବି କିଛି ଦାୟିତ୍ୱ ଅଛି ପୂଜାରେ ମୋର କି ଦାୟିତ୍ୱ ଆଉ জয় কিরা মাতা কি ফর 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 মহাল মান্ডা ବାବା ସେଟା କ'ଣ କହୁଛନ୍ତି ମାଣ୍ଡା ନା ମତେ ଶୁଭୁଛି বৎস তুম্ভে মদ্যপান করছ ତଣ୍ଟି ଯାଇ ତେଣ୍ଡି ଦେଇଛି জয় কিরা মাতা কি ফর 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 মহাল মান্ডা বৎস ସେଟା ମାଣ୍ଡା ନା মতে আগে কুহ তুমি আশকা পটি পিছ না চাউলি পিছ ଆଉ ମୁଁ କ'ଣ ଏତେ ଷ୍ଟାଣ୍ଡାର୍ଡ କାମ କରିଛି ମୁଁ ବର୍ତ୍ତମାନ ବାକାଡି ଲେମନ ଆଉ ହଉ ଭଲ କରିଛ ଆଉ ଡେରି କରନି କ'ଣ এই কাগজরে শীঘ্র গোটায় দস্তক টিপটা দিয়ে দিও টিপ କି କାଗଜ ମୁଁ ভাই জয় কিরা মাতা কি ফর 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 জয় ଆଉ ଡେରି କରନି ବସ ପ୍ରବଳ ଭକ୍ତ ଅନ୍ଧାର ହେଇଯାଇଥିଲା ବିରକ୍ତ ହେଇଗଲି ତମେ ଗୋଟେ ଟିପ ଦେଇଦିଅ ତମ କାମ ଆଗ ସାଥେ ଆଉ ଇଏ କି କାଗଜ ମୁଁ କାହିଁକି টিপ ଏ କାଗଜରେ କିଛି ମନ୍ତ୍ର ଲେଖା ଯାଇଛି ତମେ ଗୋଟେ ଟିପ ଦେଇଦେଲେ এইটাକୁ ମୁଁ ହୁମ ନିଆଁରେ ଜାଳିକି ପାଉଁଶ କରିଦେବି ଆଉ ସେ ପାଉଁଶକୁ ନେଇ ମହାନଦୀରେ ଭସେଇ ଦେଲେ ତୁମ୍ଭ ପତ୍ନୀ ପୁତ୍ରବତୀ ହବ ଆଉ ତୁମ୍ଭେ ପାପଟାକ ଶୁଣିବ ମୋ ବାବା ଡାକ ଶୁଣି ଆପଣ ସତ କହୁଛନ୍ତି ବାବା ବହୁ କଷ୍ଟରେ ମୁଁ ଆଠୁଟା ମାଇକିନା ସଂଗ୍ରହ କଲି କିନ୍ତୁ କେହି ଗଛରେ ଫଳ ଫଳେଇ ପାରିଲେ ଫଳ ବେଣ୍ଟ ଅଛି ଦାଢ଼ ବି ଅଛି ଫଳ ଫଳୁ ନାହିଁ ବାବା জয় কিরা মাতা কি ফর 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 মহাল মান্ডা বস ବାବା ସେଟା କ'ଣ କହୁଛ ମାଣ୍ଡା ନା ମାଣ୍ଡା
ଶୁଣ ଶୁଣ ତମକୁ ଅବାଗିଆ କରି ସୁବିଧା କ'ଣ ହବ ମୋ କଥା ଯଦି ମାନିବ ତମ ଥୁଣ୍ଟା ଗଛରେ ଏତେ ଫଳ ଫଳିବ ରଖିବାକୁ ଜାଗା ପାଇବନି। ରଖିବା ପାଇଁ ଜାଗା ପାଇ ନା ଜାଗା ନ ପାଇଲେ ପଡ଼ିଆରେ ଟେଣ୍ଡ କରିଦେଇ ଏ? ନହେଲେ 22 ମାଲା ଘର କରି ଏ?